ଜଗା ତୋର ସବୁ ଭକ୍ତଙ୍କୁ ଲାଗିଛି କାଳିଆ ଡୋରି। ବସନ୍ତ ପଞ୍ଚମୀରେ କାଳିଆକୁ ଦାନ କଲେ 2.5 କୋଟିର ସୁନା ଅଳଙ୍କାର। ଭାବ ବିନୋଦିଆ, କାଳିଆ ପାଇଁ ବଢ଼ୁଛି ଭକ୍ତଙ୍କ ଭାବ। ଶ୍ରୀପଞ୍ଚମୀରେ ଜଣେ ଦାତା ମହାପ୍ରଭୁଙ୍କୁ ଦାନ କରିଛନ୍ତି କୋଟି କୋଟି ଟଙ୍କାର ସୁନା ଅଳଙ୍କାର। ଦାତାଙ୍କ ପରିଚୟ ଗୋପନ ରଖାଯାଇଥିବା ବେଳେ ଶ୍ରୀପଞ୍ଚମୀରେ ସେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପହଞ୍ଚି ପ୍ରାୟ 4 କେଜି 858 ଗ୍ରାମ ସୁନା ଓ 3 କେଜି 876 ଗ୍ରାମର ରୂପା ଅଳଙ୍କାର ଦାନ କରିଛନ୍ତି, ଯାହାର ମୂଲ୍ୟ 2.5 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଯାହା ଶୁଣୁଛୁ, ଇତିହାସ ଯାହା କହୁଛି, କପିଳେନ୍ଦ୍ର ଦେବ ଯେତେବେଳେ ରାଜା ରାଜତ୍ୱ ସବୁ କରୁଥିଲେ ସେହି ସମୟରେ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବହୁତ ସୁନା ଅଳଙ୍କାର ଆଣିକରି ଗହଣାମାନ ତିଆରି ଥିଲେ, ଯେଉଁଗୁଡ଼ାକି ଜଗନ୍ନାଥ ମହାପ୍ରଭୁଙ୍କୁ ବର୍ଷକୁ 4-5 ଥର ସୁନାବେଶ ହେଉଛି ଏବଂ ଆଉ ଯାହା ବି ରତ୍ନଭଣ୍ଡାରରେ ଗଚ୍ଛିତ ଅଛି। ତେଣୁକରି ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଶହ ଶହ ବର୍ଷ ଧରି ଆଉ ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ସୁନା ଅଳଙ୍କାର କିଛି ତିଆରି ହୋଇନାହିଁ। ଯାହା ବି ହେଉ, ଆମର ଯିଏ ମୁଖ୍ୟ ପ୍ରଶାସକ ତାଙ୍କୁ ଧନ୍ୟବାଦ ଦେବା ଦରକାର, ତାଙ୍କର ଯେ ବ୍ୟକ୍ତିଗତ ଉଦ୍ୟମ ଏବଂ ବ୍ୟକ୍ତିଗତ ଉଦ୍ୟମରେ ସେ ଯାହା ବି ହେଉ, ଯିଏ ଯେଉଁ ଦାତା ତା'ର ନାଁ ପ୍ରକାଶ କରୁ କି ନ କରୁ, ସିଏ ବି ଦେଇଛି ଯେତେବେଳେ 5 କେଜିର ସୁନା, ନିଶ୍ଚିତ ଭାବରେ ଆମେ ତାଙ୍କୁ ଧନ୍ୟବାଦ ଜଣାଇବା ଏବଂ ମହାପ୍ରଭୁଙ୍କୁ କଲ୍ୟାଣ କରନ୍ତୁ ତା'ର ପରିବାରକୁ ତାଙ୍କୁ। ନା, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ସୁନା ଅଳଙ୍କାର ପ୍ରଦାନ କରିବା ନିଶ୍ଚିତ ଭାବରେ ଭକ୍ତ ପାଇଁ ଏହା ଏକ ଅମୂଲ୍ୟ ସମ୍ପଦ ଏବଂ ଭକ୍ତମାନେ ସୁନା ଅଳଙ୍କାର ଯେଉଁ ଦାନ କରୁଛନ୍ତି ବା ପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁଛନ୍ତି, ଏହା ନିଶ୍ଚିତ ଆମ ପାଇଁ ଏବଂ ଜଗନ୍ନାଥଙ୍କର ସମ୍ପତ୍ତି ପାଇଁ ନିଶ୍ଚିତ ଭାବରେ ଏହା ଏକ ଦୁର୍ଲଭ ଜିନିଷ। କିନ୍ତୁ ଗୋଟିଏ କଥା କହିବି ଯେ ଭକ୍ତମାନେ ବହୁ ସଂଖ୍ୟାରେ ଆଗେଇ ଆସନ୍ତୁ, ଆହୁରି ସୁନା ଅଳଙ୍କାର ଦିଅନ୍ତୁ, କାରଣ ପ୍ରଭୁଙ୍କର ବିଭିନ୍ନ ସମୟରେ ବିଭିନ୍ନ ସୁନାବେଶ ହୋଇଥାଏ, ସେ ସୁନାବେଶ ପାଇଁ ଯେଉଁ ଅଳଙ୍କାରର ଆବଶ୍ୟକତା ରହିଛି ତାହା ସମ୍ପୂର୍ଣ୍ଣ ପରିମାଣରେ ନହେଲେ ମଧ୍ୟ ତାକୁ ଆହୁରି ଆବଶ୍ୟକତା ରହିଛି ପ୍ରଭୁଙ୍କର ସୁନା ଅଳଙ୍କାର। ତେଣୁ ସୁନା ଅଳଙ୍କାର ତିଆରି କରିବା ପାଇଁ ଏ ସୁନାର ଆବଶ୍ୟକତା ରହିଛି, ତେଣୁ ଭକ୍ତମାନେ ତାକୁ ଦାନ କରିବା ଉଚିତ। ଭକ୍ତଙ୍କ ନିଆରା ଦାନ। ଏହି ସୁନା ଅଳଙ୍କାର ମଧ୍ୟରେ ବଡ଼ ଠାକୁର ବଳଭଦ୍ରଙ୍କର 40 ଶ୍ରୀମୁଖ ପଦ୍ମ ଓ 2 ଝୋବା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 53 ଶ୍ରୀମୁଖ ପଦ୍ମ ଓ 2 ଝୋବା, ମା ସୁଭଦ୍ରାଙ୍କର 2 ତଡ଼କି ଓ 2 ଝୋବା ରହିଛି। ଏସବୁ ଅଳଙ୍କାରରେ 4 କେଜି 858 ଗ୍ରାମ ସୁନା ଓ 3 କେଜି 876 ଗ୍ରାମ ରୂପା ବ୍ୟବହାର କରାଯାଇଛି। ଦାନରେ ମିଳିଥିବା ଏହି ସୁନା ଅଳଙ୍କାରକୁ ଶ୍ରୀମନ୍ଦିରର ଗୋଦାମ ଗୃହରେ ଜୌମୁଦ ଦିଆଯାଇ ଷ୍ଟ୍ରଙ୍ଗରୁମ୍ରେ ରଖାଯାଇଛି। ପରବର୍ତ୍ତୀ ସମୟରେ ଏହାକୁ ଭଣ୍ଡାର ଘରେ ରଖାଯିବ। ପ୍ରୋସିଜର ସିଏ ସେମିତି କଣ୍ଟାକ୍ଟ କରିଥିଲେ, ଆକର୍ଡିଂଲି ତାଙ୍କୁ ମଧ୍ୟ ସହଯୋଗ କରାହେଇଥିଲା ବିଭିନ୍ନ ଇଏରେ, ସବସିକ୍ୱେଣ୍ଟଲି ସିଫ୍ଟ ହେଇଯିବ ଆମର ରତ୍ନଭଣ୍ଡାରକୁ ସିଫ୍ଟ। କିଛି ଦିନ ତଳେ ଭୁବନେଶ୍ୱରର ଭକ୍ତ ଶିବପ୍ରସାଦ ପଣ୍ଡା ମହାପ୍ରଭୁଙ୍କ ନୂତନ ପ୍ରଭା ତିଆରି ପାଇଁ 21 କେଜି ରୂପା ଦାନ କରିଥିଲେ। ସେହିଭଳି ଭୁବନେଶ୍ୱରର ଭକ୍ତ ପଦ୍ମଚରଣ ପାତ୍ର କିଛି ଦିନ ତଳେ ସୁନାର ଚନ୍ଦ୍ର ସୂର୍ଯ୍ୟ ଦାନ କରିଥିଲେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।